ଆଉ ବାହାଘର କେବେ ହେଉଛି ମାନେ ସିରିଏଲ୍ରେ ସତରେ ଆଗ ବାହା ହବ କାହିଁକି ସତରେ ବାହା ହେଇଯିବି ଗଲେ ସେପଟେ ପତିଙ୍କର ପ୍ରତି ପତ୍ନୀ ପ୍ରିୟତମାନଙ୍କର ଗାଡ଼ି ଶୁଣିବାକୁ ପଡ଼ିବ ତାଙ୍କୁ ବାହା ହେଇକି ସିରିଏଲ୍ ବାହାରି ସତରେ ବାହୁଛ ଚାଲିଛି ଚାଲୁ ବଜେଟ୍ ଟିକେ ବଜେ ଏଇ କଥା ନାଇଁ ନିକି ଆମ ଘରୁ କେବେ ଆସୁଛି ନିକି ଆମ ଘରକୁ ଆସୁଛି କି ନାହିଁ ସେତିକି ମୁଁ ବି ସନ୍ଦେହରେ ରହିଲି କାରଣ କିଛି ଗୋଟେ ବଡ଼ ଧମାକା ହବାକୁ ଯାଉଛି ଏଇ ହୋଲିରେ ଆସୁଛୁ ଦେଖିବା ହୋଲି ମହାମୁକାଲା ତରଙ୍ଗ ଟିଭି 8:30 ସିନ୍ଦୁରର ଅଧିକାର ଓନ୍ଲି ତରଙ୍ଗ ଟିଭି ମଧ୍ୟ କିଛି ଦିନ ମୋର ପଢ଼ୁନଥିଲା ମୋତେ ପାଣି ଫାଣି କଟିଥିଲେ ଆସିକି ସେମିତି ନୁହଁ ମୁଁ ଟିକେ ଆକ୍ଚୁଆଲି କାର୍ଯ୍ୟ ବ୍ୟସ୍ତତାରେ ଥିଲି ତ ସମୟ ଦେଇପାରୁନଥିଲି ତ ଏବେ ମୁଁ ପୁରା ପୁରୀ ଫ୍ରି ମୋ ସିଭିଲ୍ ପାଇଁ ପୁରା ଡେଡିକେଟେଡ୍ ଆଉ ଯେବେ ମୋର ପଡ଼ିବ ଏବେ ଆପଣ ରୋମିଂ ଆପଣଙ୍କର ରୋମିଂ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରାଇବ ଏଇଟା କଥା ହେଉଛି ରୋମି କେବେ ହେଲେ ବି ତତେ ଧୋକା ଦବନି ନେଇଯାଆନ୍ତୁ ମଟନ ହବ ଯଦି ନଦେଲି ନଦେଲି ମୁଁ ତାହେଲେ ଆକୁ ଆଟେଇବି ମାନେ କହୁଛନ୍ତି ଏଇ ଭିଡ଼ିଓଟା ଯଦି ମିଲିୟନ ଭିୟୁଜ୍ ଆସିଗଲା ତାହେଲେ ତମେ ଗୋଟେ ମୋ ନାଁ କହିକି ଲିଚିକୁ ଖାଇଦେବେ ପଇସା ନେଇକି ମାନେ ତମେ ଭିୟୁର୍ସ ମାନଙ୍କୁ ମଟନ ଭୋଜି ଦେବନି ହଁ ଭିୟୁର୍ସ ମାନଙ୍କୁ ଦେବି କେଉଁଠି ଦେବନି ଚିଲିକା ହୋଟେଲ ଚିଲିକା ଢାବାରେ ଚିଲିକା ଢାବା କ'ଣ ସମସ୍ତେ ଯାଇପାରିବେ ମୁଁ ଗୋଟେ ଦୀର୍ଘ 30 ବର୍ଷର ସିନିୟର ଆର୍ଟିଷ୍ଟ ଇଏ ମତେ କହିବ ତୁ କହିବୁ ତୁ କହିବୁ ତୁ କହିବୁ କହୁନୁ ମନେ ମାନେ ପଢ଼ ଭିଡ଼ିଓରେ ଯଦି ଆମେ 1,000,000 ଭିୟୁଜ୍ ଯଦି ଆସିଯିବ ବୋଲି ରୋମି କହିଲେ ରୋମି କ'ଣ କହିବ ମଟରଟେ ହବ ଡାଲିଟେ ହବ କୋଉ ଯାଇକି ବି ହବ ତା ସହିତ ନିକି ଆଇସ୍କ୍ରିମ୍ ତ ଏଇ ଭିଡ଼ିଓରେ 1,000,000 ଭିୟୁଜ୍ ସେତେବେଳକୁ ତମ ବାହାଘର ବି ହେଇଯାଇଥିବ ହେଇଗଲା ଦୁଇଟା ଭୋଜି ଏକା ସାଙ୍ଗରେ ହବ ଆଉ ମାଲିକେ ନମସ୍କାର କାନ ଖାଓ ମୁଁ ଯେଉଁଠି ଥାଏ ଏମିତି ସବୁ ଘଟେ କ'ଣ କରିବା କରୋନା ସିଚୁଏସନ୍ ଚାଲିଛି ତା ଭିତରେ ଆମମାନଙ୍କର ସୁଟିଂ ସେମିତି ଚାଲିଛି ବହୁତ ମାନେ ପୁରା ଆର୍ଲି ମର୍ଣ୍ଣିଂରୁ ଆମେମାନେ ସବୁ ଆସିବା ତା'ପରେ ଲକ୍ଡାଉନ୍ ମାନେ ଆପଣମାନଙ୍କର ଯେଉଁ ନାଇଟ୍ କର୍ଫ୍ୟୁ ଚାଲିଛି ତା ପୂର୍ବରୁ ଆମେ ଘରେ ପହଞ୍ଚିଯିବା ସେଇ ଅନୁସାରେ ଆପଣଙ୍କୁ ସକାଳୁ ଉଠିକି ଆସିବାର ଖୁସି କ'ଣ କହିବ ସେ ବିଷୟରେ ବହୁତ କଷ୍ଟ ବହୁତ କଷ୍ଟ କିନ୍ତୁ ଗୋଟେ ଖୁସି ଲାଗୁଛି 7 ପ୍ୟାକ୍ଅପ୍ ହୋଇଯିବ ଦେଖିବା ସେଇଟା କେତେ ଦୂର ସମ୍ଭବ ହେଉଛି କେତେ ଦୂର ସତ୍ୟତା ସେଥିରେ ଅଛି ଜଣାପଡ଼ିବ 7 ରହିକି ସକାଳ 5 ଯିବାକୁ ପଡ଼ିବ ସେଟା ବି ଜଣାପଡ଼ିବ ଆଉ କିନ୍ତୁ କରୋନା ସିଚୁଏସନ୍ ବଢ଼ି ଚାଲିଛି କ'ଣ କରିବା କଥା ମାନିବା ଆଉ କ'ଣ କରିବା ଆଉ କିଛି ବାଟ ନାହିଁ ଆମ ପାଖରେ କେବଳ ମାନିବା ଦ୍ୱାରା ହିଁ ଆର ଉପଚାର ଆଉ କିଛି ନାହିଁ ଟିକା ଫିକା କିଛି କାମକୁ ନୁହଁ କିଛି ଦେଉନି ତ ନିଜେ ଯେତିକି ମାନିବା ସବୁ ଯେତିକି ନିୟମବଳୀ ସେଗୁଡ଼ା ମୁଁ କହିଲେ ଭଲ ହେବନି ମୁଁ ସୁବାଦ ହେବନି କିନ୍ତୁ ସବୁ ଜାଗାରେ ତ ବାହାରିଛି ସେଗୁଡ଼ା ଯେମିତି ହେଲେ ବଢ଼ନ୍ତୁ ବଢ଼ିକି ମାନନ୍ତୁ ନ ମାନିଲେ କିଛି ତ କଷ୍ଟରୁ ତ ବଢ଼ିଥିବା ସେତିକି କଷ୍ଟରୁ ଆଗରୁ କ'ଣ କରୋନା ହେଲାବେଳେ ଟିକେ ସିମ୍ପଟମ୍ସ ଗୁଡ଼ା ଜଣାପଡ଼ୁଥିଲା ଏବେ ଆପଣ ସେ ପବନରେ ନାଚି ନାଚି ଯାଉଛି କି କ'ଣ କରିବ ଆମକୁ ବାଗେଇକି ରହିବାକୁ ପଡ଼ିବ ଆଉ ଜୀବନଟା ଆମ ବଞ୍ଚିଛେ ଏତେ ଦିନ ପରେ ଗୋଟେ ମଣିଷ ଜୀବନଟା ପାଇଛେ କାହିଁକି ତାକୁ ଖେଳିକି ମାରିବା କେତେ ମଜା ମସ୍ତି କେତେ ଅଛି ଆଗକୁ ଜୀବନଟା ପଡ଼ିଛି ତ ଆକୁ ନେଇକି ଟିକେ ସମସ୍ତେ ସଚେତନ ହୁଅନ୍ତୁ ସମସ୍ତେ ଟିକେ ସିରିୟସ୍ ହୁଅନ୍ତୁ ଲାଇଫ୍କୁ ନେଇକି କାହିଁକିନା ୱାନ୍ସ ସେଇଟା ସେ ରୋଗଟା ଆସିଗଲା ପରେ ଆଉ ଆକ୍ଚୁଆଲି ଆମେ ଜାଣି ବି ପାରିବାନି ସେ ରୋଗଟା ଆମକୁ କେତେବେଳେ ଆସିଯିବ ପ୍ରୋବ୍ଲେମ୍ଟା ସେଇଠି ଆଗରୁ ଗୋଟେ ସିମ୍ପଟମ୍ସ ନେଇକି ଜଣାପଡ଼ୁଥିଲା ଏଇଟା ହେଉଛି ମେନ୍ କଥା ଦେଖିକି ଜଗିକି ରୁହନ୍ତୁ
ନିଜ ପାଇଁ କରନ୍ତୁ, ଫ୍ୟାମିଲି ପାଇଁ କରନ୍ତୁ, ଆଉ କାହା ପାଇଁ କରିବା ଆବଶ୍ୟକ ନାହିଁ। ନିଜେ ସେଫ୍ ରହନ୍ତୁ, ନିଜ ଫ୍ୟାମିଲି ବହୁତ ସେଫ୍ ରହୁ, ଆଉ ସବୁ ମନ ମନ ହେଇଯିବ। ପୋଲିସ ସିକ୍ୱେନ୍ସ କେମିତି ଚାଲିଛି, ସୁଟିଂ କେମିତି ଚାଲିଛି, କ'ଣ ଟିକେ ଖବର ତମର? ଆମେ ବହୁତ ଭଲରେ ଅଛୁ, ସୁଟିଂ ତ ଚାଲିଛି, ମାସ୍କ ଫାସ୍କ ୟୁଜ୍ କରୁନୁ, ବଟ୍ କରିକି ଆସିଛୁ। ଏବେ ଭିଡ଼ିଓ ବୋଲି କରୁନୁ, ନହେଲେ ଆମେ କରୁଛୁ ସତ କଥା, ଆମେ ନ କଲେ ଆମେ ହଇରାଣ ହେବୁ ସବୁ। ନାଇଁ ନାଇଁ ଭିଡ଼ିଓ ପାଇଁ ନୁହଁ, ଆକ୍ଚୁଆଲି ମେକଅପ୍ ଦେଲେ ମେକଅପ୍ର ଟିକେ ୟୁଜ୍ କରୁନୁ, ବଟ୍ ଯେତେବେଳେ ଘରୁ ଆସୁଛୁ ଆମେ ପୁରା ମାସ୍କ ୟୁଜ୍ କରୁଛୁ, ତା'ପରେ ଯେତେବେଳେ ସୁଟିଂ ସରୁଛୁ ମେକଅପ୍ ରିମୁଭ୍ କରିଦେଉଛୁ, ତା'ପରେ ପରେ ଆମେ ସମସ୍ତେ ମାସ୍କ ୟୁଜ୍ କରୁଛୁ ନା ଘରେ। ଆପଣମାନଙ୍କର ଏବେ ତ ଲକ୍ଡାଉନ୍, କେହି ବାହାରକୁ ଯାଉନଥିବେ, 8:30 ସବୁବେଳେ ଦେଖନ୍ତୁ ବହୁତ ଭଲ। ନାଇଁ ଏବେ ଟିକେ IPL ନେଇକି ମୋତେ ସମସ୍ତେ ବିଜି ଅଛନ୍ତି, ସେଥିପାଇଁ ଟିକେ ଦେଖିବା ପ୍ରୋବ୍ଲେମ୍ ହେଉଛି। ଏନିୱେଜ୍ ସବୁବେଳେ ଦେଖୁଥାନ୍ତୁ, ଆମେ ଜାଣିଛୁ ଆମମାନଙ୍କର ମାନେ ଆମ ସିରିଏଲ୍ର ଭିୟର୍ସ ବହୁତ ଅଧିକା ଅଛନ୍ତି, ଷ୍ଟିଲ୍ ଆମେ ପୁଣି ଥରେ କହିବୁ ଯେ ସବୁବେଳେ ଦେଖୁଥାନ୍ତୁ। ବଡ଼ ଧମାକା ହେବାକୁ ଯାଉଛି ଆଗକୁ, ଦେଖିକି ଆପଣମାନେ ସହକି ଯିବେ କ'ଣ ହେଲା। ଆମେ ଆମ ସିନ୍ଦୁର ଅଧିକାର ଟିମ୍ ଆମେ ଭିକ ମାଗୁଛୁ ଯେ ଆପଣ ଦେଖନ୍ତୁ, କାରଣ ଏ ସିରିଏଲ୍ ସେତିକି ଆପଣଙ୍କୁ ଏନ୍ଜୟମେଣ୍ଟ ଦେବ, ସେତିକି ଏଣ୍ଟରଟେନମେଣ୍ଟ କରିବ, ଏଇଟା ବିରାଟ ସତ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।